ମିଳିଥିବା ସୂଚନା ଅନୁସାରେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଅଞ୍ଚଳରେ ଗୋମାତାକୁ ଲହୁଲୁହାଣ କରି ସବୁ ସୀମା ଟପିଗଲା ମଣିଷ। କେହି ଜଣେ ଅସାମାଜିକ ବ୍ୟକ୍ତି ନିରୀହ ଗୋମାତାକୁ ମାରି ରକ୍ତାକ୍ତ କରିଦେଇଛି। ପଶୁପକ୍ଷୀଙ୍କ ସୁରକ୍ଷା ପାଇଁ ଅନେକ ଆଇନ ଏବଂ ଯୋଜନା କରିଛନ୍ତି ସରକାର, କିନ୍ତୁ ଏସବୁକୁ ମାନୁଛି କିଏ? ନିଜର ଭୁଲ ପାଇଁ ନିରୀହ ପଶୁପକ୍ଷୀମାନଙ୍କ ଜୀବନ ନେବା ଛଡ଼ା ଆଉ କ'ଣ ବା ଜାଣିଛି ଏ ମଣିଷ, ଯାହାର ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି ଡାବୁଗାଁରେ। ଗତକାଲି ନବରଙ୍ଗପୁର ଜିଲ୍ଲା ଡାବୁଗାଁରେ କେହି ଜଣେ ଅସାମାଜିକ ବ୍ୟକ୍ତି ଗୋମାତାକୁ କୌଣସି ଏକ ଧାରୁଆ ଅସ୍ତ୍ରରେ ମାରିଛି ଏବଂ ରକ୍ତ ଜର୍ଜରିତ ଅବସ୍ଥାରେ ଗୋମାତା ଡାବୁଗାଁ ବସଷ୍ଟାଣ୍ଡରେ ବୁଲୁଥିଲା। ଦୁଃଖର ବିଷୟ, ଏହି ଗର୍ଭବତୀ ଗାଈର ମାଲିକ ବି ଗାଈକୁ ଅଣଦେଖା କରିଦେଇଥିଲା। କିନ୍ତୁ କିଛି ସହୃଦୟ ବ୍ୟକ୍ତି ଯଥା ମନୁ ଜେନା, ପିଣ୍ଟୁ ଅଗ୍ରୱାଲ, ସତ୍ୟ ପଣ୍ଡା ଏବଂ କିଛି ଯୁବକ ବା ପଶୁପ୍ରେମୀ ଭାଇ ଗାଈକୁ ଅଟକ ରଖି ଡାବୁଗାଁ ସ୍ଥିତ ପଶୁ ଚିକିତ୍ସକ ଶ୍ରୀ ବିଦ୍ୟୁତ ଶେଖର ମିଶ୍ରଙ୍କୁ ଯୋଗାଯୋଗ କରିବା ପରେ ସେ ତାଙ୍କ ସହଯୋଗୀ ସହିତ ଆସି ଗାଈକୁ ଚିକିତ୍ସା କରିଥିଲେ। ଯାହା ବି ହେଉ, ଏହି କରୋନା ମହାମାରୀ ସମୟରେ ପଶୁପକ୍ଷୀମାନଙ୍କୁ ଯେଉଁମାନେ ଖାଇବାକୁ ଦେଉଛନ୍ତି ବା ପଶୁପ୍ରେମୀ ଭାଇ ଭଉଣୀମାନେ ଏଭଳି ଲହୁଲୁହାଣ ଅବସ୍ଥାରେ ଗୋମାତାକୁ ଦେଖି ଦୁଃଖ ପ୍ରକାଶ କରିବା ସହ ସେମାନଙ୍କ ମନରେ ଏକ ଜୋରଦାର ଆଘାତ ଲାଗିଛି ବୋଲି ଜଣାପଡ଼ିଛି। ଏଭଳି ଦୃଶ୍ୟ ଦେଖି ଏବଂ ଏଭଳି ଅମାନବିକତାକୁ ଘୋର ନିନ୍ଦା କରିଛନ୍ତି ଡାବୁଗାଁ ଅଞ୍ଚଳର ପଶୁପ୍ରେମୀମାନେ। ଗାଈକୁ ହିନ୍ଦୁ ଧର୍ମରେ ଗୋମାତା ଭାବେ ପୂଜା କରାଯାଏ ଏବଂ ଏଭଳି ଘଟଣାକୁ ହିନ୍ଦୁ ମହାସଂଘର ପ୍ରତିଷ୍ଠାତା ଜୟନ୍ତ କୁମାର ପାତ୍ର ମଧ୍ୟ ବିରୋଧ କରିଛନ୍ତି ଏବଂ ହିନ୍ଦୁ ଭାଇମାନେ ସମସ୍ତେ ମିଳିମିଶି ଗୋ ସୁରକ୍ଷା ଉପରେ ଧ୍ୟାନ ଦେବାକୁ ପଡ଼ିବ ବୋଲି ମତବ୍ୟକ୍ତ କରିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।